ଆହାରବନ୍ଧ ଗ୍ରାମରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ 16 ପ୍ରହର ନାମଯଜ୍ଞ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ଆହାରବନ୍ଧ ଗ୍ରାମରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବାବା ଗୁପ୍ତେଶ୍ୱର ମନ୍ଦିର ସମ୍ମୁଖରେ ତ୍ରିଦିବସୀୟ 27, 28, 29 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଆହାରବନ୍ଧ ରାହାସ ପୂର୍ଣ୍ଣିମା କମିଟି ତରଫରୁ 3 ଦିନ ବ୍ୟାପୀ ପୂଜାପାଠ, ଦିବାରାତ୍ର ସଂକୀର୍ତ୍ତନ, 16 ପ୍ରହର ନାମଯଜ୍ଞ ଆୟୋଜନ କରାଯାଇଥିଲା। ଆହାରବନ୍ଧରେ ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ ପବିତ୍ର ରାହାସ ପୂର୍ଣ୍ଣିମା ଅବସରରେ 16 ପ୍ରହର ନାମଯଜ୍ଞ ପ୍ରତିବର୍ଷ ଆୟୋଜନ କରାଯାଉଛି ବୋଲି ଗ୍ରାମର ମୁରବୀମାନେ କୁହନ୍ତି। ଏହା ବହୁ ପୁରାତନ ଅନୁଷ୍ଠାନ। ସ୍ଥାନୀୟ ଏବଂ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ, ଆବାଳ ବୃଦ୍ଧ ବନିତା ସଂକୀର୍ତ୍ତନ ସ୍ଥଳକୁ ଯାଇ କଳି ଯୁଗର ପବିତ୍ର ମହାମନ୍ତ୍ର ଶ୍ରବଣ କରିଛନ୍ତି। 3 ଦିନ ଧରି ସମସ୍ତଙ୍କୁ ଆହାରବନ୍ଧ ପ୍ରାଇମେରୀ ବିଦ୍ୟାଳୟରେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାର ପ୍ରସିଦ୍ଧ ବଡ଼ସାହି ବ୍ଲକର ଦିଘାରୀ ଅସ୍ତିଆ, ବୈଶିଙ୍ଗା ବ୍ଲକର ବଡ଼ ତାଳପଦା, ବିଶୋଇ ବ୍ଲକର ପଳାଶବଣି, ଝାରପୋଖରିଆ ଅଞ୍ଚଳର କରକଚିଆ ଏବଂ ବୈଶିଙ୍ଗା ବ୍ଲକର ଭାଲୁବସାଟ ସଂକୀର୍ତ୍ତନ ଦଳ ନୃତ୍ୟ ସହ ହରିରାମ ସଂକୀର୍ତ୍ତନ କରି ସମସ୍ତ ଶ୍ରଦ୍ଧାଳୁଙ୍କ ମନ କିଣି ବିମୋହିତ କରିଥିଲେ। ହରେରାମ ସଂକୀର୍ତ୍ତନ ଦ୍ୱାରା 3 ଦିନ ଧରି ସମଗ୍ର ଆହାରବନ୍ଧ ଗ୍ରାମରେ ଏହି ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ହୋଇଥିଲା। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.